ଧରାକୋଟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧରାକୋଟ ଅନନ୍ତ ନାରାୟଣ ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ଅଧ୍ୟକ୍ଷତାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡ଼ିର ରାଜ୍ୟ ସମ୍ପାଦକ ତଥା ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁର ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ ସୁବାସ ମହାରଣା, ବ୍ଲକ ଅଧ୍ୟକ୍ଷା ରୀନା ଗୌଡ଼, ବ୍ଲକ ଉପାଧ୍ୟକ୍ଷ ବଳବନ୍ତ ସିଂ, ଭାରପ୍ରାପ୍ତ ବିଡ଼ିଓ ସୁଶୀଲ ପଟ୍ଟନାୟକ, ବିଜେଡ଼ି ରାଜ୍ୟ ପରିଷଦ ସଭ୍ୟ ଯୋଗେନ୍ଦ୍ର ସ୍ୱାଇଁ, ଡକ୍ଟର ବ୍ରଜରାଜ କର, ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ପଟ୍ଟନାୟକ, ବିଦ୍ୟୁତ୍ ବିଭାଗ ଜେଇ ସୁଶାନ୍ତ କୁମାର ନାୟକ, ରାଜା ସୁଲକ୍ଷଣା ଗୀତାଞ୍ଜଳି, ଜେମାଏ ଶାନ୍ତିପ୍ରିୟା ଗୀତାଞ୍ଜଳି, ବିଜେଡ଼ି ବ୍ଲକ ସଭାପତି ସଞ୍ଜୟ ପାତ୍ର, ପୂର୍ବତନ ସରପଞ୍ଚ ଦିଲ୍ଲୀପ ସ୍ୱାଇଁ ଓ ଜିଲ୍ଲା ବିଜେଡ଼ି ସମ୍ପାଦକ ରବୀନ୍ଦ୍ର ଘୋଷ ପ୍ରମୁଖ ଯୋଗ ଦେଇଥିବା ବେଳେ ସରପଞ୍ଚ ଓ ବିଜୁ ଜନତା ଦଳର କର୍ମୀମାନେ ସହଯୋଗ ପ୍ରଦାନ କରିଥିଲେ।